ଜନ୍ମ ଆଉ ମୃତ୍ୟୁ ଜୀବନର ବାସ୍ତବ ସତ୍ୟ। ଏହି ଖବର ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଥିବେ। ଏହି ଖବର ହେଉଛି, କେହି ବ୍ୟକ୍ତି ମରିଗଲେ ତାଙ୍କ ପରିବାର ଅଶୁଦ୍ଧି ହୋଇଯାଇଥାନ୍ତି। ଏହି କଥା ଆମେ ସମସ୍ତେ ଜାଣିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଯଦି ପରିବାର କାହାର ମୃତ୍ୟୁ ହୋଇଥାଏ, ତାହେଲେ ପରିବାର ଲୋକମାନେ ଅଶୁଦ୍ଧି ହୋଇଯାଇଥାନ୍ତି ଆଉ ସେମାନେ 10 ଦିନ ଶୁଦ୍ଧି ହୋଇଥାନ୍ତି। ସାଧାରଣତଃ ମୃତ୍ୟୁ ଚାରି ପ୍ରକାର ହୋଇଥାଏ। ପ୍ରଥମେ ଜ୍ଞାନପୂର୍ବକ ମୃତ୍ୟୁ, ଦ୍ୱିତୀୟ ହେଉଛି ସ୍ୱାଭାବିକ ମୃତ୍ୟୁ, ତୃତୀୟରେ ହେଉଛି ଅପମୃତ୍ୟୁ ଆଉ ଚତୁର୍ଥରେ ହେଉଛି ଆତ୍ମହତ୍ୟା। ସବୁଠାରୁ ଶ୍ରେଷ୍ଠ ମୃତ୍ୟୁ ହେଉଛି ଜ୍ଞାନପୂର୍ବକ ମୃତ୍ୟୁ। ଏହା ହେଉଛି ଉପଯୁକ୍ତ ସମୟରେ ମୃତ୍ୟୁ କରିବା। ସାଧୁ ସନ୍ଥ ଆଉ ତପସ୍ୱୀମାନେ ଏହି ମୃତ୍ୟୁ କରିଥାନ୍ତି ଆଉ ଏହାକୁ ଇଚ୍ଛା ମୃତ୍ୟୁ ମଧ୍ୟ କୁହାଯାଏ। ଯେଉଁମାନେ ବୃଦ୍ଧା ହେଲା ପରେ ବା ଯୁଦ୍ଧରେ ମୃତ୍ୟୁ ହୁଅନ୍ତି, ସେମାନେ ସ୍ୱାଭାବିକ ମୃତ୍ୟୁବରଣ କରନ୍ତି। ଆଉ ଯେଉଁମାନେ ସାପ କାମୁଡ଼ିଲେ ମୃତ୍ୟୁବରଣ କରିଥାନ୍ତି କିମ୍ବା ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତି, ସେମାନଙ୍କର ମୃତ୍ୟୁକୁ ଅପମୃତ୍ୟୁ କୁହାଯାଏ। ଶରୀର ଦୁଇ ପ୍ରକାରର, ସୂକ୍ଷ୍ମ ଶରୀର ଆଉ ସ୍ଥୂଳ ଶରୀର। କେହି ବ୍ୟକ୍ତି ମରିଗଲେ ତାର ପରିବାର ଲୋକେ 9 ଦିନ ପର୍ଯ୍ୟନ୍ତ ଅଶୁଦ୍ଧି ହୋଇ ରହିଥାନ୍ତି। କାରଣ ଯିଏ ମୃତ୍ୟୁବରଣ କରିବ, ସେ ଭାବୁଥାଏ କି ତାର ଶରୀର ଥାଏ ଆଉ ତାକୁ 9 ଦିନ ପର୍ଯ୍ୟନ୍ତ ବାହାରେ ଖାଇବାକୁ ଦେଇଥାନ୍ତି। ସେମାନେ ତାଙ୍କର ପ୍ରିୟ ଜିନିଷକୁ ମାଗିଥାନ୍ତି ଆଉ ସେ ତାର ମୋହମାୟା ତୁଟାଇବା ପାଇଁ ତାକୁ 10 ଦିନ ସମୟ ଲାଗିଥାଏ। ଆଉ 10 ହାଣ୍ଡି ଫଟାଇବା ପାଇଁ ଲୁହା ନେଇଥାନ୍ତି ଆଉ ଏ ଲୁହାକୁ ସେମାନେ ଡରି ଯାଇଥାନ୍ତି। ସେତେବେଳେ ସେମାନେ ଭାବୁଥାନ୍ତି କି ଏହି ପରିବାର ତାଙ୍କୁ ଦୂରେଇ ଦେବାକୁ ଚାହାନ୍ତି। ଏହାପରେ ସେମାନେ ଦୂରେଇ ଯାଇଥାନ୍ତି। ସେଥିପାଇଁ 10 ଦିନ ଶୁଦ୍ଧ କରାଯାଇଥାଏ, କାରଣ 9 ଦିନ ପର୍ଯ୍ୟନ୍ତ ସେଇ ମରିଥିବା ବ୍ୟକ୍ତି ପରିବାର ଲୋକଙ୍କ ସହିତ ରହିଥାନ୍ତି। ବ୍ୟୁରୋ ରିପୋର୍ଟ, ଦ ଆର୍ଥ ଖବର।